କାମରେ ଆସୁନି ୱେଟ୍ ବ୍ରିଜ୍, ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ, ଧାନ ଓ ଓଜନ କରିବାରେ ହଇରାଣ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ୱେଟ୍ ବ୍ରିଜ୍, ଯେଉଁଠି ଦେଖିବେ ଜଙ୍କ ଲାଗିଗଲାଣି। ଏଇ ଦେଖନ୍ତୁ ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟିର ଧର୍ମଶାଳା ଉପବଜାର ପ୍ରାଙ୍ଗଣର ଦୃଶ୍ୟ। ଦୀର୍ଘଦିନ ୱେଟ୍ ବ୍ରିଜ୍ଟି ନିର୍ମାଣ ହୋଇଥିଲେ ହେଁ କାମରେ ଆସୁନାହିଁ। କମ୍ପ୍ୟୁଟର ଘରେ ତାଲା ପଡ଼ିଥିବା ବେଳେ ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି ୱେଟ୍ ବ୍ରିଜ୍। ଚାଷୀ ଧାନ ନେଇ ଆସିଲେ ଏହି ୱେଟ୍ ବ୍ରିଜ୍ରେ ଓଜନ କରି ମଣ୍ଡିରେ ଦେବା କଥା, ପୁଣି ମିଲର୍ଠାରୁ ଧାନ ଓଜନ କରି ନେବା କଥା, ହେଲେ ଏହା କାମ କରୁନଥିବାରୁ ବସ୍ତା ବସ୍ତା କରି ଧାନ ଓଜନ କରିବାକୁ ପଡ଼ୁଛି, ଫଳରେ ଧାନ ବିକ୍ରି କରିବାରେ ସମସ୍ୟା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଧର୍ମଶାଳାରେ ଧର୍ମଶାଳା ଧାନମୁଣ୍ଡି ସୋନପୁର ଜିଲ୍ଲାରେ ଚାଷୀମାନଙ୍କର ମଙ୍ଗଳ ନିମନ୍ତେ ସରକାର ବହୁତ ଟଙ୍କା ଖର୍ଚ୍ଚା କରିକିରି ଗୋଟେ ୱେଟ୍ ବ୍ରିଜ୍ ବନାଲେ, ଯେନ୍ଥିରେ କି ଧାନ ଚାଷୀଙ୍କର ଓଜନ କରାହେବା। ପହିଲା ତ ସେନେ ଅତି ନିମ୍ନମାନବର କାମ ହୋଇଥିଲା, ସେଟା ଫାଟି ଫୁଟା ଯାଇକି ଦେଖିବି, ଆପଣମାନେ କେତେବେଳେ ଗଲେ ବି ସେନେ ଆମେ ଦେଖେଇଦେବୁ ଫାଟି ଯାଇକି, ସେଟା ବିଲକୁଲ ବିଲକୁଲ ନାଇଁ ଚଲ୍ବାର। ଆର୍ କାଁ ହେଲା ଯେ ସେ ୱେଟ୍ ବ୍ରିଜ୍ ତିଆରି ହେଇକି ଆମେ ସେ କଥା ଆମେ ଚାଷୀମାନେ ବି ବୁଝି ନାଇଁପାରୁ। ଆମେ ଘରମାନଙ୍କୁ ଚାଷୀ ଧାନ ନାପିକି ନେଉଛେ, ନହେଲେ ଆରାମସେରେ ନିଜେ ବସ୍ତା ବସ୍ତା କରି ନାପୁଛି। କେବଳ ଧର୍ମଶାଳା ନୁହେଁ, ବୀରମହାରାଜପୁର ଆରଏମ୍ସି ପକ୍ଷରୁ ଉଲୁଣ୍ଡା ଓ ବଡ଼ ଖମାରରେ ମଧ୍ୟ ଗୋଟିଏ ଲେଖାଏଁ ୱେଟ୍ ବ୍ରିଜ୍ ନିର୍ମାଣ ହୋଇଛି। ଏଥିପାଇଁ ମୋଟ 34,48,000 ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଉଲୁଣ୍ଡାରେ କେବଳ ବ୍ୟବହାର ହେଉଥିବା ବେଳେ ବାକି ଦୁଇଟି ୱେଟ୍ ବ୍ରିଜ୍ ଅକାମୀ ହୋଇପଡ଼ିଛି। କେବଳ ଠିକାଦାରଙ୍କୁ ପଶିବା ପାଇଁ ୱେଟ୍ ବ୍ରିଜ୍ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି, ଅପରପକ୍ଷେ ସମସ୍ତ ୱେଟ୍ ବ୍ରିଜ୍ କାମ କରୁଛି, ଚାଷୀ ଓଜନ କରୁନାହାନ୍ତି ବୋଲି ସଫେଇ ଦେଇଛନ୍ତି ଆର୍ଏମ୍ସି ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କର ଯେଉଁ ପ୍ରକ୍ୟୁରମେଣ୍ଟ ସମୟରେ ହଇରାଣ ହରକତ ନ ହେବେ, ଉଚିତ ଓଜନ ହେବ ବୋଲିକିରି ଆପଣଙ୍କର ୱେଟ୍ ବ୍ରିଜ୍ ଗୁଡ଼ାକ ଆର୍ଏମ୍ସିର ମୂଲ୍ୟବାନ ଟଙ୍କା ଖର୍ଚ୍ଚ କରିକିରି 38,00,000 ଟଙ୍କା ବିନିମୟରେ ଲଗା ହେଲା। କିନ୍ତୁ ଆଜି ଦେଖାଯାଉଛି ଯେଭଳି ଭାବରେ ବୀରମହାରାଜପୁର ବ୍ଲକର ବଡ଼ଖମାର ୱେଟ୍ ବ୍ରିଜ୍ରେ ତାଲା ପଡ଼ିଛି, ଧର୍ମଶାଳା ୱେଟ୍ ବ୍ରିଜ୍ କାମ କରୁନାହିଁ, ବୁଝିଲା ବେଳକୁ ଯାଇକରି ସେମାନେ କହୁଛନ୍ତି ଯେ ଯିଏ ମେସିନ୍ ଆଣିକି ଫିଟ୍ କରିଥିଲେ ସେ ଆସିକିରି ଚଳେଇ ନାହାନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଚାଷୀ ଯେଉଁ ଦୁଃଖକୁ ସେଇ ଦୁଃଖରେ ପଡ଼ିଛି। ୟୁଜ୍ ନି କରବା ନା କେନ୍ସି ଚାଷୀ ୟୁଜ୍ ନି କରବା, ଆମେ ଗୁରୁମ ପକାବା ଲାଗି କହିଲେ ସେଆଡ଼େ ରୋଡ୍ ଆଡ଼େ ଗୁରୁମ ବି ପକାଲୁ, ଆମ ଗାଡ଼ି କହିଲେ କେହି ଗୋଟେ ଚଢ଼ାଲେ ତ ସିନା ହେବା, ଏଟା ଲୋକ ଲୋକ ଯଦି ନି ଚଢ଼ାଲେ ଆମେ କାଁ କରିପାରୁ, ଆମେ ତ ଫ୍ରି ଅଫ୍ କଷ୍ଟ କରୁଛୁ ନା। ଚଢ଼ ଗାଡ଼ି ତୁମର ଓଜନ କରିକିରି ଅନଲୋଡ୍ କରିଦିଅ, ଫଙ୍କସନାଲ ଅଛେ, ନନ୍ ଫଙ୍କସନାଲ ନା, ଫଙ୍କସନାଲ ଅଛେ। ଆମର ଲୋଡ୍ ସେଲ୍ ଖରାପ ହେଇଥିଲା, ଆମେ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ସେଟା ନୂଆ ବି ଲଗେଇ ଦେଇଛୁ। ଯଦି ଚାଷୀଙ୍କ କାମରେ ଆସୁନି ତାହେଲେ କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ୱେଟ୍ ବ୍ରିଜ୍, ଆଉ ଅଭିଯୋଗ କଲେ ପଦକ୍ଷେପ ନେବା ବଦଳରେ ଦୋଷ ଛଡ଼ାଇବାରେ ବ୍ୟସ୍ତ ସରକାରୀ ବାବୁ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।